हेलो मोर बेधा बेधी सांग माने तो केमिति अछंदी आपण माने मु आपण मानको आज एमिति एक स्टोरी शेयर करे जाउछंती जोंटा मो रियली मु निजे करिथिली से होजी मो सांगर माइप तक माइपडा कोन हेइछि रे भाई कोनी कोनी अलग प्रकार देखा होछि मु कोन करथिन मोर सांगर गोटे मोबाइल दुकान अछि जदि गोटे मोबाइल दुकान अछि से कोन गला ना ताको परिवा पत्र जेतले जा घर बाटंती मु सब नै कि जाय मु त मोबाइल दुकान प्राय टाइम सेठी बसे मु जेतले माने जो असुविधा सुविधा हो सब बेले मुझे घर को जाए थोड़ी एमती बेले बेले जाए मु बेले बेले ताको टिके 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 आस्ते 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 करके पठे देइथिली से माने गेईते देवा पे राजी जमा नथिला खाली टिके चाहाणी टिके अनौतला टिके हसुतला सेमती करूथा दिने मो सांग तांको घरे केही नांती ता बापा बो जाइछन्ती तीर्थ बुलिया पई पळैथिले से मते गोटे मौका मिलला मु कोन कली जानि छन्ती ना मु मोर सांगटा को बहाना करी कहली कि रे तो आज घर किछि बाटेबुनि कि आउ मो सांग हेडु कहला कहला ना मु आज घर किछि बाटेबुनि किछि गोटे देई दे भाउज एकुटिया अछि से कोन खाइयो हेडु मो सांग कहथाय काहे रे तोर काहे ता कथा बेसी चिंता पड़छि मो स्त्री कथा तोर काहे एते चिंता पड़छि ना प्रतिदिन जाए बुली आसे टिके मन गुडे पड़े ताकू जाई बुली आस्ता किछि गोटे देई ସେଇଠୁ ମୋ ସାଙ୍ଗ କହୁଥାଏ କି ତୁ ଗୋଟେ କାମ କର ତୁ ଯା ମୁଁ ତତେ ପଇସା ଦଉଛି 25 ଟଙ୍କା ମାର୍କେଟରୁ ଭେଣ୍ଡି 500 ଆଉ କଲରା 250 ଆଉ ଏମିତି ଟମାଟୋ ଫଣ୍ଡ କ'ଣ ଦେଖିକି ନେଇଯିବୁ ସେତିକି ପଇସାରେ ଆଡ଼ଜଷ୍ଟ କରିକି ନେଇଯିବୁ ମୁଁ କ'ଣ କଲି ନା ସବୁଥିରୁ ଅଧିକା ନେଇଗଲି ଆଉ ମୋ ସାଙ୍ଗର ମାଇପତା ମନ ପୁରା ଖୁସି ହେଇଗଲା ଦେଖିକି କହିଲା ଏତେ ପରିବା ଏତେ ନେଇକି ଆସୁ ଭଲ ହୋଇଛି ଘରକୁ ଡାକିଲା ପାଣି ଦେଲା ପିଇନି ପୁରା ତ କଟିଂ ବ୍ଲାଉଜ୍ ଦେଖିକିନା ଯେମିତି ଦୁଧ ତାର ହେଇଥାଏ ରେ ବାପା ନୂଆ ନୂଆ ବାହା ହେଇଛି ଥରେ ଦୁଇଥର ଖଣ୍ଡେ ହଲ୍ ପକେଇଛି ଥରେ ଦୁଇଥର ଖଣ୍ଡେ ହେଇଛି ଓହ କ'ଣ ମସ୍ତ ମାଇକିଣାଟାରେ ପାଇଛି ମୋ ସାଙ୍ଗକୁ ମୁଁ ଥରେ କହିଥିଲି ମୁଁ କହିଲି ଓହ ସାଙ୍ଗରେ ତ ମାଇକିଣା ଖଣ୍ଡେ ପାଇଛି ରେ ମୁଁ ତାଙ୍କ ଘରକୁ ଗଲି ଯାଇକି ବସିଲି ମୋତେ ପାଣି ଦେଲା ପାଣି ତାପରେ ମୁଁ କହିଲି ଭାଉଜ କେମିତି ଅଛ ସବୁ ଭଲ ଅଛି ହଁ ଭଲ ଅଛି ବସିକି କଥାସତା ଗପସପ ହେଲା ପରେ ମୁଁ କ'ଣ କଲି ନା ମୋ ଗୋଡ଼ ବୁଢ଼ା ଆଙ୍ଗୁଳିଟା ନେଇକି ତା ପାଦ କତର ଚେୟାର ଉପରେ ବସିଥାଉ ଆମେ ପାଦ କତର ମୁଁ ଏମିତି ସର କଲି ତାହାର ମୁଡ୍ ଥିଲା କ'ଣ ସିଏ ପୁରା ଅଠପଟ କାମୁଡ଼ିକି ଲୋ କ'ଣ ହେଲା ଓ ସେତେବେଳେ ମୁଁ କ'ଣ କଲି ନା ଆଜି ଗୋଟେ ସୁଯୋଗ ଅଛି ଆଜି ଏକୁ ଗେଇକି ବିଆ ନଉଟି ଦେଇକି ଯିମି ମୁଁ ସେଇଠୁ କ'ଣ କଲି ନା ମୁଁ କହିଲି ଭାଉଜ ଚାଲୁନ ରୁମ୍ ଆଡ଼ିକି ଆଉ ସିଏ ସେଇଠୁ କହିଲା ରୁମ୍ରେ କ'ଣ କରିବା ପୁରା ଚାଲ ମୁଁ କହିଲି ଚାଲ ରୁମ୍ ଗଲେ ସେଇଠି ବୁଝେଇକି ପୁରା କାମ କରେଇକି ଦେଖେଇଦେବେନି ସେଇଠୁ ରୁମ୍କୁ ପଳେଇ ଆସିକି ଆସ୍ତେ ଗୋଡ଼ କତିରୁ ପୁରା କିସ୍ କରି ତା ବିଆ କତିକି ଗନି ବହୁତ ସମୟ ତା ଜଙ୍ଘ ଚାଟିନି ବିଆ କତିକି ମୁଁ ଯାଇନି ଜଙ୍ଘ ଚାଟିନି ଗୋଡ଼ ଚାଟୁଥାଏ ଜଙ୍ଘ ଚାଟୁଥାଏ ନାଇକି ପୁରା ହାତରେ ଏମିତି ଦୋଳୁଥାଏ ଆଉଁଶୁଥାଏ ତାପରେ ମୁଁ କ'ଣ କଲି ନା ମୁଁ କହିଲି ଭାଉଜ ତୁମ ବାଳ ତ ଏତେ ମୁଁ ଚାଟିମି କେମିତି ଆଉ ସେଇଠୁ ତମେ ମୋତେ କିଛି କୁହନି ମୋର ପୁରା ମୋଡ଼ ହେଇଗଲାଣି ମୁଁ କିଛି କହିପାରିବିନି ଏମିତି ହଉଥାନ୍ତି ତାପରେ ମୁଁ କ'ଣ କଲି ନା ସେଇଠୁ ଯାହା ବାଳ ଥାଉ ପ୍ରବଳ ବାଳ ପୁରା ବାଳୁଆ ବିଆ ବହୁତ ବାଲୁ ବାଳ ସେଇଠୁ ମୁଁ କ'ଣ କଲି ନା ତାକୁ ମୁଁ କହିନି ଭାଉଜ ଟିକେ ହେଲ୍ପ କର ଗୋଡ଼ ଟିକେ ମେଲେଇ ଦିଅ ସେ ଜବରଦସ୍ତ ମେଲଉଥିଲେନି ମୁଁ ପୁରା ଟାଣିକି ପୁରା ଗୋଡ଼ ଫାରିଦେନି ଯେତେବେଳେ ପୁରା ତାଙ୍କ ବିଆ ଭିତରେ ନାଲା ପୁରା ଦେଖା ହେଲା ମଝି ଗେଣ୍ଡୁ ମୁଁ ସେଇଠୁ କ'ଣ କଲି ନା ପୁରା ଯିବ ଅଗଟାକୁ ନେନି ଖାଲି ଏମିତି ଅଗରେ ଖାଲି ସଲ କଲି ମୁଁ ବସି ମୋ ସାଙ୍ଗ ତା ମାଇକୁ କହୁଥାଏ ତମ ସାଙ୍ଗଠୁ ମସ୍ତ ଲାଗୁଛି ଆହୁରି ମୁଁ ସେଇଠୁ କ'ଣ କଲି ନା ଆହୁରି ଜୋରସେ କରିବି ନା କହିଲେ ହଁ ଯାହା କରିବା କଥା କର ମୁଁ କ'ଣ କଲି ନା ମୁଁ ପୁରା ଜୀବଟାକୁ ପୁରା ଆଉ ଟିକେ ତାଙ୍କ ବିଆ ତଳେ ଯେଉଁ ଗାତଟା ଥାଏ ନା ଜୀବଟାକୁ କ'ଣ ସେଇଠି ଗିଞ୍ଜିବା ପାଇଁ ଚେଷ୍ଟା କଲି ଯେତେବେଳେ ବିଆର ଯେତେବେଳେ ଗାତର ଯେତେବେଳେ ବାଣ୍ଡ ପୁରିଆ ଗୋଟେ ପ୍ରକାର ଲାଗିବ ଜୀବ ପୁରିଆ ଗୋଟେ ପ୍ରକାର ଲାଗିବ ମୁଁ ଯେତେବେଳେ ଆସ୍ତେ କରି ଜୀବଟାକୁ ପୁରେଇନି କାଢ଼ିନି ସିଏ ପୁରା ମୋ ସାଙ୍ଗର ସ୍ତ୍ରୀ ପୁରା ସିଏ ନିଜେ ତା ତୁତ ଚିପିକି ତା ବ୍ଲାଉଜ୍ ଫ୍ଲାଉଜ୍ ସବୁ ଛାଣ୍ଡେଇ ପକାଇଲାଣି ମୁଁ ଜାଣିନେନି ୟାର ପୁରା ମୁହଁରେ ହେଇଗଲାଣି ମୁଁ ସେଇଠୁ କ'ଣ ତା ନା ବିଆକୁ ଛାଡ଼ିକି ମୁଁ ତା ନାଇକି ଚାଟିନି ଏମିତି 5-7 ମିନିଟ୍ ଖଣ୍ଡେ ଚାଟିନି ଛିପ ପକେଇନି ଚାଟିନି ସେ ମୋ ସାଙ୍ଗର ସ୍ତ୍ରୀ ଖାଲି ଏମିତି ହଉଥାଏ ମୁଁ ତାକୁ କିଛି କଥା ମୁଁ କ'ଣ କଲି ମୋ ଦିଟା ଆଙ୍ଗୁଳିଟା ନେଇକି ତା ପାଟିରେ ପୁରେଇ ଦେଇକି ତା ନାଇକି ଚାଟୁଥାଏ ଗୋଡ଼ ଆଣ୍ଠୁରେ ତା ବିଆକୁ ଖାଲି ଏମିତି ଘଷୁଥାଏ ତାପରେ ଏମିତି ଢେର ଚାଲିଲା ତା ଦୁଧ କତିକି ଗନି ତାହାର ଯେଉଁ ଡୋଲ ଡାଲ ଥଲଥଲିଆ ବଡ଼ ଦୁଧ କ'ଣ ହେଇଥାଏ ଯିଏ ବି ହେଇଥିଲେ ତାର ପୁରା ନାଳି ହେଇଥାନ୍ତା ମୁଁ କ'ଣ କଲି ତା ଦୁଧ ପୁରେଇ ତ ତେଲ ସେଠି କିଛି ନଥିଲାନି ଭେସମିଲ୍ ଗୋଟେ ଥିଲା ସେଇଟା ମୁଁ ଟିକେ ଲଗେଇ ଦେଇକିନା ଦୁଧ ଉପରେ କି
पूरा तेलिया तेलिया नागुଥାଏ ମୁଁ ତା ଦୁଧକୁ ଚିପିନି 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 ଓହ କି ମଜା ଲାଗୁଥିଲା ଭାଇ କହିଲା ବେଳକୁ ଆଉ ଥରେ ଗିଇବା ପାଇଁ ଇଚ୍ଛା ହେଉଛି ମସ୍ତ ମାଇକିନା ଗୋଟେ ଏମିତି ମାନେ ଏମିତି ଚିପିନି ସିଏ ମୁଁ ତାକୁ ପଚାରି ଭାବୁଛି କେମିତି ଲାଗୁଛି ସେ କହୁଥାଏ ତମ ସାଙ୍ଗଠୁ ପୁରା ମସ୍ତ ବଢ଼ିଆ ଲାଗୁଛି ଆହୁରି ଜୋରସେ ବହୁତ ଚିପିନି ତା ଗାଣ୍ଡିକି ଏପଟେ ଚିପୁଥାଏ ଗୋଟେ ହାତରେ ତା ବାଁ ଦୁଧକୁ ଗୋଟେ ହାତରେ ଧରିଥାଏ ଚିପିକି ଏପଟେ ତା ବିହା ତା ଗାଣ୍ଠି ପଟରେ ମୋର ଗୋଟେ ହାତ ଚାଲୁଥାଏ ଯେଉଁ ସଲୁ କରିକି ଯେଉଁ ଭଳିଆ କନି ଅଧଘଣ୍ଟେ ଖଣ୍ଡେ କରିସାରିଲା ପରେ ସିଏ ପୁରା ତା ନାଳ ଟିକେ ବାହାରିଲା ବିହାରୁ ସିଏ ଆଉ ସମ୍ଭାଳି ପାରିଲାନି ପୁରା ଅସମ୍ଭାଳ ହେଲା ଯେମିତି ତା ବିହାରୁ ନାଳ ଟିକେ ବାହାରିଲା ନା ମୁଁ କ'ଣ କଲି ନା ସେଇଠୁ ମୋ ବାଣ୍ଡଟାକୁ କାଟିକି ତା ଓଠରେ ଘଷିଲି ସିଏ ପୁରା ମୋ ବାଣ୍ଡ ଚାଟିବା ପାଇଁ ପୁରା ଭୋକିଲା ହେଇଥିଲା ମୋର 6 ଇଞ୍ଚ ଖଣ୍ଡେ ବାଣ୍ଡ ହେବ ବିଶ୍ୱାସ କର ମୁଁ ମେଡ଼ିସିନ ଖାଇଦେଲି ବାଣ୍ଡ ବଢ଼େଇବା ପାଇଁ କିନ୍ତୁ ଅଳ୍ପ ଟିକେ ବଢ଼େଇକି ଛାଡ଼ିଦେଲି କିନ୍ତୁ 6 ଇଞ୍ଚ ଖଣ୍ଡେ ହେବ ପୁରା ସିଧା ବାଣ୍ଡ ମୋର ମୋଟାଟେ ମୁଁ କ'ଣ କଲି ନା ବାଣ୍ଡ ପରେ ପୁରା ଛୁଡ଼ିଦେଲେ ପୁରା ନାଲିଆ ଦେଖା ହେଉଥାଏ ମୁଁ କ'ଣ କଲି ତା ଓଠରେ ନେଇକି ଘଷିଲି 2 ମିନିଟ୍ ଖଣ୍ଡେ ଘଷିଲା ପରେ ସିଏ ଜବରଦସ୍ତି ପୁରା ମୋ ଗାଣ୍ଡିକୁ ଟାଣି ନେଇକି ତା ପାଟିରେ ପୁରେଇଲା ପରେ ବହୁତ ସମୟ ଚାଟିଲା ମୁଁ ପୁରା ସେତେବେଳକୁ ପୁରା ମୋ ମୋଡ଼ ହେଇଗଲାଣି ମୁଁ ତା ପାଟିରୁ କାଟିକିନା ତା ଦୁଧକୁ ଧରିକି 2ଟା ଦୁଧ ଧରି ପେଲିଦେନି ଆଜି ତ ବିଆକୁ ନଉଟିକି ଛାଡ଼ିବି ସେଇଠୁ ପୁରା ବାଣ୍ଡ ଆଣିକି ତା ବିଆ ମୋର ଘଷିକି ଏମିତି ତା ବିଆ ମୋର ସଲ କଲି ବାଣ୍ଡ ଲଗେଇକି କଲି କି ତାପରେ ଟିକେ ଖଣ୍ଡେ ତା ବିଆ ମୁହଁରେ ରଖିଦେଇକି ପେଲିଦେନି ଧରିକି ସେ ପୁରା ମାନେ ସେତେବେଳେ ତ କରା ଖାଇଯାଇଥିଲା ଏତେ କଷ୍ଟ ହେଉନଥାଏ ତାକୁ କିନ୍ତୁ ତାପରେ ବି ମୁଁ ତାକୁ କନ୍ଦେଇ ଦେଇଥିଲି କହିଲେ ଯେତେବେଳେ ପୁରେଇ ଦେନି ସେ କହିଲା ଏମିତି କହିଲା ହେଲା ଯେତେବେଳେ ମୁଁ ଆହୁରି ମୋତେ ମଜା ଆସିଗଲା ମୁଁ ତାକୁ ଦୁଧକୁ ଧରିକି ମୁଁ ଖାଲି ବାଣ୍ଡ ସେଇଠୁ ଟିକେ ଖଣ୍ଡେ ପୁରେଇ ଦେଇକି ପେଲି ଦେଇ ସାରିଲା ପରେ ମାନେ 2 ସେକେଣ୍ଡ ଖଣ୍ଡେ ରଖିଦେନି ସେମିତି ରଖିଦେଇକି ତାପରେ କାଢ଼ିନି ବାହାରିବୁ କାଢ଼ିକି ଏମିତି ପେଲିନି ସିଏ ଖାଲି କାଟୁଛି ଏମିତି ହେଉଥାଏ କହିଲା ବେଳକୁ କ'ଣ ହେଉଛି ଯେଉଁ ଗିଆ ଗେଇନି ତାପରେ ସେମିତି ବିହାରେ ପୁରା ନନଷ୍ଟପ୍ ସ୍ପିଡ଼ ପୁରା ତା ବିହାରେ ପୁରା ପିଟି ଚାଲିଲି ବିହାରେ ପୁରା ନାଦି ଚାଲିଲି ପଟ ଆବାଜ ଆସିଥାଏ ତାପରେ କ'ଣ କଲି ତାକୁ ନଉଟି ଦେଇକି ତା ଚୁଟିକି ଧରିକି ମୁଁ ବୁଲେଇଦେନି ବେକକୁ ଟେକି ଦେଇକି ତା ଗାଣ୍ଡି ପଟରୁ ବାଣ୍ଡ ପଳେଇନି ତା ଗାଣ୍ଡି ବହୁତ ବଡ଼ ଗାଣ୍ଡି ମାନେ ବେଶୀ ବଡ଼ ନୁହଁ କିନ୍ତୁ ପୁରା ସାଇଜିଆ ଗାଣ୍ଡି ମାନେ ମସ୍ତ ଲାଗିବ ଗିଇବା ପାଇଁ ମୁଁ କ'ଣ କଲି ନା ତା ଗାଣ୍ଡିର ପୁରେଇନି ତା ଗାଣ୍ଡିର ମୋ ସାଙ୍ଗଟା ଜମା ଗେଇନି ଏତେ ଟାଇଟ୍ ହେଲା ତେଲ ମାରିବା ପାଇଁ ପଡ଼ିଥିଲା ସେସବୁ ମୁଁ ତାକୁ ତେଲ ମାରିକି ଯେଉଁ ଗିଆ ଗେଇନି କହନା ଭାଇ ସେଇ ମଜା ସେଇ କଥା ଯାହା ସେ ପୁରା ମଜା 2 ଜଣ ନେଇଯାଇଥିଲୁ ଯଦି ମୁଁ ସେଇ କଥା କହୁଛି ଯଦି ତୁମର କେହି ସାଙ୍ଗର ମାଇପ ସେକ୍ସି ଥାଏ ନା ତାକୁ ପଟିବା ପାଇଁ ବେଶୀ ସମୟ ଲାଗିବନି ଯଦି ପଟିବା ପାଇଁ ଚାହୁଁଛ ନା ଏଇ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ମୁଁ ନୂଆ ଏବେ ଖୋଲିଛି ଆଉ ସବସ୍କ୍ରାଇବ୍ କରିଦେଇ ସାରିଲା ପରେ ବେଲ୍ ଆଇକନ୍ ପାଖରେ ଅଛି ଦବେଇଦେବ ଆଉ କେମିତି କମେଣ୍ଟରେ କହିଦେବ ମୋ ସାଙ୍ଗ ମୋର ଗେଇବା ପାଇଁ ଚାହୁଁଛି କେମିତି କ'ଣ DM କରିଦେବ ମୁଁ ସମସ୍ତଙ୍କୁ ପୁରା ସିଚୁଏସନ୍ କହିଦେବି କେମିତି ପଟାଯାଏ ସମସ୍ତଙ୍କୁ କହିଦେବି ଏତିକି କହିକି ମୁଁ ରହୁଛି ଆଉ ନେକ୍ସଟ ଭିଡ଼ିଓ ମୁଁ ଯାହାକୁ କରିମି ଆପଣମାନଙ୍କ ପାଖରେ ସେୟାର କରିମି ରଖୁଛି ବାଏ ଟାଟା ସମସ୍ତେ ଭଲରେ ଥାଆନ୍ତୁ